ଆଜି ଆମେ ନିମ୍ନଲିଖିତ ସମ୍ବନ୍ଧିତ ଉଦାହରଣ ଦେଖିବା ଦିଆଯାଇଥିବା ଏକ ରେଖାର ସମାନ୍ତରରେ ସେହି ବିନ୍ଦୁ ଦେଇ ରେଖା ଟାଣିବା ଯାହା ସେହି ରେଖା ଉପରେ ଅବସ୍ଥିତ ନଥିବ ରେଖା ଏ ବି ଠାରୁ ପାଞ୍ଚ ସେଣ୍ଟିମିଟର ଦୂରତାରେ ସମାନ୍ତର ରେଖା ବା ପାରାଲାଲ୍ ଲାଇନ୍ ଟାଣନ୍ତୁ ଏଠାରେ ଆମକୁ ରେଖା ଏ ବି ଠାରୁ ପାଞ୍ଚ ସେଣ୍ଟିମିଟର ଦୂରତାରେ ସମାନ୍ତର ରେଖା ଟାଣିବାର ଅଛି କ'ଣ ଆପଣ କହିପାରିବେ ଏହା କେମିତି ଆମେ କରିବା ଚିନ୍ତା କର ଚିନ୍ତା କର ଚାଲନ୍ତୁ ମୁଁ କହୁଛି ଏଠାରେ ଆମେ ପ୍ରଥମେ ଏ ବି ଉପରେ ଏକ ଲମ୍ବ ବା ପରପେଣ୍ଡିକୁଲାର ଟାଣିବାକୁ ପଡ଼ିବ ଏବଂ ଏହି ଲମ୍ବର ପାଞ୍ଚ ସେଣ୍ଟିମିଟର ପରେ ଏକ ବିନ୍ଦୁ ନେଇ ତା ଉପରେ ଯାଉଥିବା ଏକ ରେଖା ଟାଣିବାକୁ ହେବ ଯେଉଁ ରେଖା ଏ ବିର ସମାନ୍ତର ଅଟେ ଏହିପରି ଏକ ବିଶ୍ଳେଷଣ ଚିତ୍ର ଆମକୁ ଅଙ୍କନର ନିୟମକୁ ବୁଝିବାରେ ସାହାଯ୍ୟ କରିଥାଏ ତେବେ ଆସନ୍ତୁ ସମାନ୍ତର ରେଖାଗୁଡ଼ିକୁ ବା ପ୍ୟାରେଲ୍ ଲାଇନ୍ସର ଅଙ୍କନ କରିବା ଯାହା ମଧ୍ୟରେ ଦୂରତା ପାଞ୍ଚ ସେଣ୍ଟିମିଟର ରହିବ ସୋପାନ ଏକ ପ୍ରଥମେ ଆମେ ରେଖା ଏ ବି ଟାଣିବା ସୋପାନ ଦୁଇ ଏ ବି ଉପରେ ଆମେ ବିନ୍ଦୁ ଏ ବିନ୍ଦୁ ବି ବା ଅନ୍ୟ କୌଣସି ବିନ୍ଦୁ ନେଇ ଏକ ଲମ୍ବ ଟାଣିବା ଏହା ଆପଣ ଦର୍ଶାଯାଇଥିବା ନିୟମ ଅନୁସାରେ କରିପାରିବେ ପ୍ରଥମେ ଆମେ କମ୍ପାସ୍କୁ ବିନ୍ଦୁ ଏ ଉପରେ ରଖିବା ଏହାପରେ ଆମେ ସୁବିଧାଜନକ ବ୍ୟାସାର୍ଦ୍ଧ ନେଇ ରେଖା ଏ ବିକୁ ବିନ୍ଦୁ ସି ଏବଂ ଡି ଉପରେ ଛେଦ କଲାପରି ଚାପ ବା ଆର୍କ ଟାଣିବା କମ୍ପାସର ଦୂରତା ସମାନ ରଖି ଏହାର ମୁନ୍ୟ ଅଂଶକୁ ସି ଉପରେ ରଖିବା ଏବଂ ଚାପ ସି ଡିକୁ କାଟିବା ପରି ଚାପ ଟାଣିବା ଏଠାରେ ଏହି ଛେଦବିନ୍ଦୁକୁ ଆମେ ଇରେ ନାମିତ କରିବା ଏହି ପ୍ରକ୍ରିୟାକୁ ଆମେ ବିନ୍ଦୁ ଡି ଉପରେ ପୁଣି କରିବା ଏବଂ ଛେଦ ବିନ୍ଦୁ ବା ଇଣ୍ଟରସେଟିଂ ପଏଣ୍ଟ ଏଫ୍କୁ ପାଇଯିବା କମ୍ପାସର ଦୂରତା ସମାନ ରଖି ବିନ୍ଦୁ ଇ ଏବଂ ବିନ୍ଦୁ ଏଫ୍ ପରସ୍ପରକୁ ଛେଦ କଲାପରି ଚାପ ଟାଣିବା ଯାହାର ଛେଦ ବିନ୍ଦୁ જી હવે આમ એ જાવેખા એ બી ઉપર લંબરેખા એમ ટાણવા સોપાન થીન આમેખા એ બી ઠંડુ પાંચ સેન્ટીમીટર દૂરતારે રેખા ટાણવા અણુ આમે કંપાસને પાંચ સેન્ટીમીટર દૂરતા નવા એ કંપાસ મુનિયા અંશ બિંદુ એ ઉપર રખી રેખા એમ કુ છેદ કલાપોરી ચાપ ટાણવાહી ચાપ બિંદુ એચ ઉપર છેદ કર ଏବେ ଆମେ ବିନ୍ଦୁ ଏଚ୍ ହୋଇଯାଉଥିବା ରେଖା ଏ ବିର ସମାନ୍ତର ରେଖା ଟାଣିଦେବା ସୋପାନ ଚାରି ଆମେ କମ୍ପାସର ମୁନ୍ୟା ଅଂଶକୁ ବିନ୍ଦୁ ଏ ଉପରେ ରଖି ମାନେ ବିନ୍ଦୁ ଏକୁ କେନ୍ଦ୍ର ମନେକରି ଏବଂ କୌଣସି ସୁବିଧାଜନକ ବ୍ୟାସାର୍ଦ୍ଧ ନେଇ ଏକ ଚାପ ଟାଣିବା ଯାହା ରେଖା ଏମ୍ର ବିନ୍ଦୁ ଜେ ଉପରେ ଛେଦ କରୁଥିବ ଏବଂ ଏ ବିକୁ ବିନ୍ଦୁ କେରେ ଛେଦ କରୁଥିବ ସୋପାନ ପାଞ୍ଚ કંપાસર દૂરતારે કોણોસી પરિવર્તન નકરી મને બિંદુ એચ કો કેન્દ્ર માની આમે આઉ એક ચાપ એક્સ વ્વિટ ચાપ રેખાખંડ કુ બિંદુ છેદ કરી સોપાન છ એ કંપાસ અંશકુ બિંદુ કે ઉપર રખી વિસ્તારકુ વ્યવસ્થા બિંદુ ઉપર ସୋପାନ ସାତ କମ୍ପାସର ବିସ୍ତାରରେ ପରିବର୍ତ୍ତନ ନକରି ବିନ୍ଦୁ ଏନ୍କୁ କେନ୍ଦ୍ର ମାନି ଏକ ଚାପ ଟାଣିବା ଯାହା ଚାପ ଏକ୍ସ ୱାଇକୁ ବିନ୍ଦୁ ଓରେ କାଟିବ ସୋପାନ ଆଠ ଏବେ ଆମେ ବିନ୍ଦୁ ଓ ଏବଂ ବିନ୍ଦୁ ଏଚ୍ ହୋଇଯାଉଥିବା ରେଖା ଏନ୍ ଟାଣି ଅଙ୍କନକୁ ପୂର୍ଣ୍ଣ କରିଦେବା ଏଠାରେ ଆମେ ଏ ବିର ସମାନ୍ତର ରେଖା ଏନ୍ ପାଇବା ଯାହା ଏ ବି ଠାରୁ ପାଞ୍ଚ ସେଣ୍ଟିମିଟର ଦୂରରେ ଅବସ୍ଥିତ ମାନେ ଦୁଇ ସମାନ୍ତର ରେଖା ମଧ୍ୟରେ ପାଞ୍ଚ ସେଣ୍ଟିମିଟର ଦୂରତା ରହିଛି ଆଜି ଆମେ ନିମ୍ନଲିଖିତ ସମ୍ବନ୍ଧିତ ଉଦାହରଣ ଦେଖିଲେ ଦିଆଯାଇଥିବା ଏକ ରେଖାର ସମାନ୍ତରରେ ସେହି ବିନ୍ଦୁ ଦେଇ ରେଖା ଟାଣିବା ଯାହା ସେହି ରେଖା ଉପରେ ଅବସ୍ଥିତ ନଥିବ